କିଛି ଜବ୍ ନାଁରେ କହିକି ଫସିଗଲି ନା ଫସାଇ ଦିଆଗଲା। 15-16 କହୁଛନ୍ତି ଯାହା ବଢ଼ି ହେବ। କାରଣ ମୁଁ ତ ଆଇଛି ଜବ୍ କରିବାକୁ, ବିଜନେସ୍ ବିଷୟରେ କ'ଣ କହୁଛନ୍ତି। ମାସେ ତଳେ ବହୁତ ହଇରାଣ ହେଇଥିଲି, 10-12 ଦିନ ହଇରାଣ ହେଇଛି। ସବୁଠୁ ଅଧିକା କଷ୍ଟ ଇଣ୍ଟରଭ୍ୟୁ ଅଛି। ରୁଲ୍ ଟି ଶୁଣନ୍ତି ଯେ ଏଠି ଯିଏ ବି ରହିବ ସବୁ ଫର୍ମାଲ୍ ପ୍ୟାଣ୍ଟ ସାର୍ଟ ଦିନ ସାର୍ଟ ଡାକିବେ। ମାନେ ସେଇଠି ମାନେ ଗ୍ରାଜୁଏସନ୍ ପିଲା, ଡିପ୍ଲୋମା ପିଲା, ବିଟେକ୍ ପିଲା, +2 ପାସ୍ ପିଲା, ମାନେ ପାଠପଢ଼ା ପିଲା ଆଜ୍ଞା ଅଛନ୍ତି। ମିନିମମ୍ 30ରୁ 35 ଜଣ ଖାଲି ପିଲା ସେଠି ବସିଛନ୍ତି। କାମ କିଛି ନାହିଁ। କଲେ ଠିକ୍ ହେବ ନା ଜବ୍ ବିଜନେସ୍ ଯଦି ଆପଣ କରିବେ କି ଜବ୍ କରିବେ, ଆପଣ 15,000 ଟଙ୍କା ଜବ୍ରେ ପାଇବେ। ବିଜନେସ୍ କଲେ ଆପଣ ମନ ଇଚ୍ଛା ଯେତେ ଆପଣ ବିଜନେସ୍ କରିବେ ସେତେ ପଇସା ପାଇବେ। ଇଏ ସିଏ ସେଇ ବିଜନେସ୍ ତାକୁ ଯଦି ବିଜନେସ୍ କୁହନ୍ତି, ଦୋକାନରେ ଲୋକ ଯଦି ବିକୁଛନ୍ତି ତାଙ୍କୁ ବିଜନେସ୍ କୁହନ୍ତିନି। କଥାଟା ଇଏ ମାନେ ଗୋଟେ ରୁମ୍ରେ ରହି କ'ଣ କରୁଛୁ ଏଇଠି ଇଏ ସିଏ। ସେ ଭାଇ ମୋତେ ଯେମିତି ପ୍ରୋସେସ୍ ଡାକିଥିଲେ ମୁଁ ସେମିତି ପିଲାଙ୍କୁ ଯୋଗେଇଲି 4 ଜଣଙ୍କୁ କି 5 ଜଣଙ୍କୁ ମୋ ପଇସାଟା ରିଟର୍ନ ହେବ। ଏଇ 10 ଦିନ ମାନେ ବହୁ କଷ୍ଟ ପାଇଛି। ଖାଇ ଜାଣିଛନ୍ତି ତ। ଆଉ ଡାଲି ପାଣି ବି ସେ କହିଗଲା ହଳଦୀ ପାଣି, ତା ଦେହରେ ଡାଲି ଗୋଟେ ମିଳିବନି। ଡାଲି ପାଣି, ଆଳୁ ଭଜା ଏତିକି, ଏତେ ଭାତ ଏତିକି ହେଲେ ଆଳୁ ଭଜା ଏତିକି। ସେଇଠି ବସିକି ଜୀବନରେ ଅସୁବିଧା କେଉଁଠି ପାଇନଥିଲି। ଆଉ ମୋ ଭୁଲ ଆପଣଙ୍କୁ ଯେଉଁ କହୁଥିଲି, ମୋ ଭୁଲଟା ହେଉଛି କି ମାନେ ସେ ଭାଇ ମୋ ଯାହା ବି କହିଲେ ମୁଁ ହଁ ମାରିଛି। 20,000 ଟଙ୍କା ଲସ୍, 20,000 ଟଙ୍କା ଲସ୍। ମାନେ ଯେଉଁଦିନ ଇଣ୍ଟରଭ୍ୟୁ ଦେବାକୁ ଆପଣଙ୍କୁ ଏତେ କଥା କହୁଛି, ଇଣ୍ଟରଭ୍ୟୁ ଦେବାକୁ ଯେଦିନ ଯାଇଥିଲି ସେନା ଆମକୁ କହିଲେ କି ତୁମକୁ 20,000 ଟଙ୍କା ଦିଅନ୍ତୁ, ଆପଣଙ୍କ ପାଇଁ ହଷ୍ଟେଲ୍ ବୁକିଂ, ଆପଣ ହଷ୍ଟେଲ୍ ବୁକିଂ ହେବ, ହଷ୍ଟେଲ୍ ଯେଉଁ ଖାଇବା ପିଇବା ରହିବେ, ଖିଆ ପିଆ ରହିବା ପାଇଁ। ସେ ଯେଉଁ 20-22 ହଜାର ଟଙ୍କା କମାଇବା ପାଇଁ କେତେ କଷ୍ଟ କରୁଛନ୍ତି। ମୁଁ ସେ 20-22 ହଜାର ଟଙ୍କାକୁ ମାନେ ଖେଳନା ଭଳିଆ ଚାହୁଁଛି କି ମୁଁ ଯାହା ଭୁଲ କଲି ଆପଣ କେହି ବି କରନ୍ତୁନି। ଏଇ ନିଜ ଲୋକ ହିଁ ଆପଣଙ୍କୁ, ଆପଣ ଘର ଲୋକଙ୍କ ସାଙ୍ଗରେ ଏତେ ବି କଥା ହୁଅନ୍ତୁନି, ଏତେ ସବୁ କଥା ସେୟାର କରନ୍ତୁ। ଆଇଲା ପୋଲିସ ବାହାରୁ ଡାକିଲା, ମୋତେ କହିଲା ତୋ ନାଁ କ'ଣ? ରାଜା। କେଉଁଠୁ ଆଇଛୁ? ପୁରୀ। ସିନା ମୋ ବାପା କେତେ କଷ୍ଟରେ ପଇସା କମାଉଛନ୍ତି, ମୋ କଲେଜ ଦେଉଛନ୍ତି ଇଏ ସିଏ, ପୁଣି ତଥାପି ମୋ ଯୋଗୁଁ ବାପାଙ୍କର ଏଇନେ 22,000-23,000 ଟଙ୍କା ଖର୍ଚ୍ଚ। ଏମିତି ତରିକାରେ ଲୋକଙ୍କୁ ଫସେଇ ଦିଅନ୍ତି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଆଜିର ବ୍ଲଗ୍ଟା କିଛି ମାନେ ମାସେ ତଳେ ବହୁତ ହଇରାଣ ହେଇଥିଲି, ସେଇ କଥା ଆପଣଙ୍କ ସାଙ୍ଗେ ସେୟାର କରିବି। ମାନେ କାହା ସାଙ୍ଗେ ସେୟାର କରି ହେଉନି, କିଏ କାଳେ ଖରାପ ଭାବିବ କି କାହା ସାଙ୍ଗରେ ବି କାହିଁ ପର୍ସନାଲ୍ ସେୟାର କରିବି। ମୁଁ ଦେଖିଲି ମୋର ଏଠି 315 ଜଣ ସବସ୍କ୍ରାଇବର୍ ମାନେ ମୋ ଫ୍ୟାମିଲି ଅଛନ୍ତି, ତାଙ୍କ ସାଙ୍ଗେ ସେୟାର ନ କରିକି ଆଙ୍କ ସାଙ୍ଗରେ ସେୟାର କଲେ ସିଏ ପୁଣି ଦୁଇ କଥା କହିବେ। ଆଉ ହେଉଛି ମାନେ ସତରେ 2 ମାସ ଅଢ଼େଇ ମାସ ହେଇଗଲାଣି ମୁଁ ଆଉ ଭିଡ଼ିଓ ପୋଷ୍ଟ କରିନି। ମଝିରେ ଯାହା 5 ଦିନ ତଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ସେ ଭିଡ଼ିଓ ପ୍ରାୟ 40 ଜଣ ଲୋକ ମାତ୍ର ଦେଖିଛନ୍ତି। ଆଉ ସେଇ ଭିଡ଼ିଓରେ ବି ଏମିତି ରାତିରେ ଶୋଇପାରିନଥିଲି, ମାନେ ନିଦ ହେଉନଥିଲା, କେମିତି କ'ଣ କରିବି କ'ଣ ନାହିଁ, ଟେନସନ୍ ଯୋଗୁଁ କିଛି ମାନେ ରାତିରେ ଶୋଇ ହେଉନି, ଟେନସନ୍ ମାନେ ଅଧିକା ରହୁଛି, ସେମିତି କରିଥିଲି। ଆଉ ଆଜିର ବ୍ଲଗ୍ଟା ଯେଉଁ 2 ମାସ ତଳେ ବ୍ଲଗ୍ ବନ୍ଦ କରିଥିଲି, ମୁଁ ଜାନୁଆରୀ 23 ଲାଷ୍ଟ ପୋଷ୍ଟ କରିଥିଲି। ତାପରଠୁ ଆଉ ପୋଷ୍ଟ କରିନି। ତାପରଠୁ ପୋଷ୍ଟ ନ କରିବା କାରଣ ହେଉଛି କି ମୁଁ ଜାନୁଆରୀ 25ରେ ମୁଁ ରାୟଗଡ଼ା ଗଲି। ରାୟଗଡ଼ାରୁ ଜାନୁଆରୀ 25ରେ ଗଲି, ଫେବୃଆରୀ 7 ନା 8ରେ ପଳେଇଲି, ପୁଣି ହଷ୍ଟେଲକୁ ଆଇଲି। ସେ ଯେଉଁ 10-12 ଦିନ ହଇରାଣ ହେଇଛି, ସବୁଠୁ ଅଧିକା କଷ୍ଟ ମୋ ପାଇଁ ସେଇ 10 ଦିନ। ମାନେ ପିଲାବେଳୁ ଆଜି ପର୍ଯ୍ୟନ୍ତ ମାନେ ଏତେ ହଇରାଣ ହେଇନି, ମୁଁ ସେତେ ହଇରାଣ ହେଇଛି। ହଇରାଣ ହେବାର କାରଣ ହେଉଛି କି ଛାଡ଼ନ୍ତୁ, ଆପଣ ଫାଷ୍ଟରୁ କହୁଛି। ମାନେ ଜାନୁଆରୀ ମାସ ମୋତେ ନଭେମ୍ବର ମାସରେ ଜଣେ ଭାଇ କଲ୍ କଲେ, ମୁଁ ଯେଉଁଠି +2 କରୁଥିଲି, ସେ ଆମ ଉପରେ ଜଣେ ଭାଇ ମୋତେ କଲ୍ କଲେ। ଭାଇ କହିଲେ ଆରେ କ'ଣ କରୁଛୁ? ହଁ ଭାଇ ପଢ଼ାପଢ଼ି ଚାଲିଛି, ସେ ରାଜଧାନୀ କଲେଜ ବିଟେକ୍ କରୁଛି। ଆଉ କ'ଣ ଇନକମ୍ ଚାଲିଛି, ସାଇଡ଼୍ ଇନକମ୍ କ'ଣ? ମୁଁ କହିଲି ହଁ ଭାଇ କିଛି ନାହିଁ, ସେମିତି କରିବା ଆଉ 4 ବର୍ଷ ଯାଉ, ପଢ଼ାପଢ଼ି ହେଇଯାଉ, କ'ଣ କରିବା ଆଉ। ତାପରେ ସେ ପଚାରିଲେ ହଉ ତୁ ମୁଁ ଗୋଟେ ଜାଗାରେ କାମ କରୁଛି ରାୟଗଡ଼ା, ଏସ୍ଟିଏଲ୍ କମ୍ପାନୀ ମୋତେ କହିଥିଲେ। ମୋତେ କହିଲେ କି ଏସ୍ଟିଏଲ୍ କମ୍ପାନୀ ଅଛି, ଆମେ ମିଶି କାମ କରିବା। ମୁଁ କହିଲି ନାଇଁ ଭାଇ, ଏବେଠୁ ତ ମୋ ମୁଣ୍ଡ ପୁରେନି, ପଢ଼ାପଢ଼ି ପାଇଁ ଚାଲିଛି, ଏବେଠୁ କ'ଣ ପଇସା ଇନକମ୍, ସେଇପାଇଁ ଆଉ କିଛି ମୁଁ ଭାବିନଥିଲି। ତାପରେ ସିଏ ବହୁ କଥା କହିଲେ ଏବେଠୁ ଯଦି ନ ଇନକମ୍ କରିବୁ ଆଗକୁ ବହୁତ ହଇରାଣ ହେବୁ, କାହିଁକିନା ତ ଆଗକୁ ବି କ'ଣ କରିପାରିବୁ, ଏବେଠୁ ତତେ ମିଳୁଛି ସୁଯୋଗ ଛଡ଼ା କ'ଣ ନା, ଏମିତି କେତେ କଥା କହିଲେ। କହିଲେ ହଉ ଭାଇ ଠିକ୍ କଥା।
ଠିକ୍ କଥା। ତାପରେ ମୁଁ ତାଙ୍କ ସାଙ୍ଗରେ କଥା ହେଲି, ବାପାଙ୍କୁ କହିଲି, ବାପା ଜଣେ ଭାଇ ଅଛନ୍ତି, ମୋତେ ଏଇଭଳିଆ କହୁଛନ୍ତି, ମୁଁ ଯାଉଛି କାମ କରିବି। ସେ ବାବା ମନା କଲେ, ନାଇଁ ତୋର ବୟସ ଛୋଟ ପିଲାଟା, ତୁ ଏତେ କଥା କାହିଁ ଭାବୁଛୁ, ତୋ ପାଇଁ ଆମେ ଅଛୁ, ପଇସା ମୁଁ ଦେବିନି, ତୁ କାହିଁ ବ୍ୟସ୍ତ ହେଉଛୁ, ତୋର ପଢ଼ାପଢ଼ି କରେ, ମୁଁ ତୋ ପଇସା ପତ୍ର କଥା ମୁଁ ବୁଝିବି, ଟେନସନ୍ ନେଇନୁ ତୁ ପଇସା। ମୁଁ କହିଲି ହଁ ବାବା। ତାପରେ ଆଉ କିଛି ଦିନ ହେଲା ପରେ ସେ ଭାଇ ପୁଣି ଫୋନ୍ କଲେ, ମୁଁ ବାବାଙ୍କୁ କହିଲି ଯେମିତି ଚାଲିଲା। ତାପରେ ବାବାଙ୍କୁ ଜିଦି କଲି, ମୁଁ ବାଧ୍ୟ କଲି, ବାବା ତାଙ୍କ ସାଙ୍ଗେ କଥା ହୁଅ, ମୁଁ ଯାଇ କାମ କରିବି ସେଠି, ଇଏ କରିବି ଯାଇକି। ତାପରେ ବାବା କଥା ହେଲେ ତାଙ୍କ ସାଙ୍ଗେ, ସେ କହିଲେ ଅଙ୍କଲ୍ ଏଇଆ ଏସବୁ ଏମିତି ବୁଝେଇଲେ। ତାପରେ ମୁଁ ମୋତେ କହିଲି କି ସେମିତି ଯାଇ କହିଥିଲେ। ତାପରେ କହିଲି ପଢ଼ାପଢ଼ି କରି କ'ଣ କରିପାରିବୁ ଆଗରୁ, ମୋତେ କହିଲେ କଲେଜ୍ ଛାଡ଼ିଦିଏ। ତ ମୁଁ କଲେଜରେ ବି କଥା ହେଲି, ମୁଁ କଲେଜରେ କହିଲି କି ସାର୍ ମୁଁ ନାଇଁ ପଢ଼ାପଢ଼ି କରିବିନି, ଆଉ ମୁଁ ଯାଇକି ରାୟଗଡ଼ାରେ ଗୋଟେ ଜବ୍ ପାଇଲିଣି, ସେଇଠି ରହିବି। ସାର୍ମାନେ ପଚାରିଲେ, ସାର୍ମାନେ ବି ମନା କଲେ, କହିଲେ ନାଇଁ ତୁ କ'ଣ ପାଇଁ ଯିବୁ ନା। ମୁଁ ସାର୍ ମୋର ଏବେଠୁ ପଇସା କମି, ଘରେ ଟିକେ ଅସୁବିଧା ଅଛି, ଯାଇକି କହିଲେ କେତେ ଟଙ୍କା ମିଳିବ, ମୁଁ 15-16 ହଜାର କହୁଛନ୍ତି, ଯାହା ବଢ଼ି ହେବ। ତାର ମୁଁ ବି ଜାଣିନଥିଲି ଯେ ଜବ୍ ନାଁରେ କହିକି ଏତେ କଥା ଇଏ ସିଏ। ଆଜ୍ଞା ବହୁତ ହଇରାଣ ହେଇଛି, ସେ 10 ଦିନ ଜୀବନରେ ବହୁତ ହଇରାଣ ହେଇଛି। ଫସିଗଲି ନା ଫସିଆ ଦିଆଗଲା, କ'ଣ ମୁଁ ଆକ୍ଚୁଆଲି ଜାଣିପାରିଲିନି। ଆଚ୍ଛା ସେଇ 2 ମାସ ସରିଲା, 2 ମାସ ପରେ ଯେତେବେଳେ ବାହାରିଲି, ଯେଉଁ ଜାନୁଆରୀ 24 ତାରିଖରେ ଏଠୁ ବାହାରିଲି, ଭୁବନେଶ୍ୱରରୁ ଷ୍ଟେସନରେ ବସିଲି, ସକାଳେ ପହଞ୍ଚିଲି ସେଇଠି। ସେ ଭାଇ ଆସିଲେ ମୋତେ ନେଇକି ଗଲେ। ସେ ଭାରି ଆଉ ତା ପୂର୍ବରୁ 2 ମାସ ପୂର୍ବରୁ ଅକ୍ଟୋବର ନା ନଭେମ୍ବର ମାସରେ ଯାଇଥିଲି ବାବାଙ୍କ ସାଙ୍ଗରେ। ସେ କହିଲେ ଇଣ୍ଟରଭ୍ୟୁ ବାହାନାରେ ଯାଇଥିଲି। ଶୁଣନ୍ତୁ ବଢ଼ିଆ କଥା ଏଇଟା ଆଜ୍ଞା, ଇଣ୍ଟରଭ୍ୟୁ ନାଁରେ ମୋତେ କହିଲେ ଇଣ୍ଟରଭ୍ୟୁ ଅଛି, ଆସେ ଦେଖିଆ ଇଣ୍ଟରଭ୍ୟୁ ଯଦି ପାସ୍ ହେଇଗଲୁ ତାହେଲେ ଚାକିରି ଲାଗିଯିବ। କହିଲି ହଁ ଇଣ୍ଟରଭ୍ୟୁ ଅଛି ମାନେ ଗୋଟେ ଭଲ ଚାକିରି ହେଇଥିବ। ତାପରେ ଇଣ୍ଟରଭ୍ୟୁ କଲି। ରାୟଗଡ଼ା, ସେ ଜାଗା ନାଁଟା ମନେ ପଡ଼ୁନି, ରାୟଗଡ଼ାରେ ଗଲି, ସିନା ଇଣ୍ଟରଭ୍ୟୁ ଦେଲୁ। ତାପରେ ସକାଳୁ ଗଲି, ଯେଉଁଦିନ ଇଣ୍ଟରଭ୍ୟୁ ଦେଇଥିଲି ସେଦିନ କଥା କହୁଛି। ବାବାଙ୍କର ମୋର ଏଇଠି ଭୁବନେଶ୍ୱର ଷ୍ଟେସନରୁ ବସିଲୁ, ପୁରୀରୁ ଆଇଲୁ ବସ୍ରେ ଭୁବନେଶ୍ୱର ଷ୍ଟେସନକୁ। ତାପରେ ଭୁବନେଶ୍ୱର ଷ୍ଟେସନରୁ ଯାଇକି ରାୟଗଡ଼ାରେ ପହଞ୍ଚିଲୁ ସକାଳ 5ଟାରେ। ତାପରେ ସେ ଭାଇ ଆଇଲେ ସକାଳ 7ଟାରେ ଆସି ଗୋଟେ ହୋଟେଲକୁ ଗଲୁ। ହୋଟେଲରେ ଯାଇକି ଆଜ୍ଞା କ'ଣ କହିବି ଆଜ୍ଞା, ବହୁତ ହଇରାଣ ହେଲି। ହୋଟେଲରେ ଯାଇକି ଆଜ୍ଞା ବାବା ସେ କହିଲେ କି ଆଜ୍ଞା ଏଇ ହୋଟେଲ ରହିଯିବା, ସାର୍ ଏବେ ଆସିବେ କଥାବାର୍ତ୍ତା ହେବେ। ତାପରେ ସେଠି ରହିଲୁ, ସାର୍ଙ୍କ ସାଙ୍ଗେ କଥା ହେଲୁ। ସେ କି ସାର୍ ଆଜ୍ଞା କହିପାରୁନି, ମାନେ ଏମିତି ସେ କମ୍ପାନୀ ବିଷୟରେ ପଚାରିଲେ। କହିଲେ ମୁଁ ମୋତେ ବି ଇଣ୍ଟରଭ୍ୟୁ ଦେବା ପୂର୍ବରୁ ସେ ଯେଉଁ ରୁମ୍ ଯେଉଁଠି ଭଡ଼ା ହେଇଥିଲୁ ମୋତେ ବି ସେଠି ପଚାରିଲେ, ହୋଟେଲରେ ପଚାରିଲେ କି କିଛି କୋଶ୍ଚିନ୍ ପଚାରିଲେ। କହିଲେ ତୁମକୁ ଇଣ୍ଟରଭ୍ୟୁ କେମିତି କୋଶ୍ଚିନ୍ ପଡ଼ିବ କ'ଣ ନାହିଁ, ମୋତେ ପଚାରିଲେ 10-12ଟା ପଚାରିଲେ। ମୁଁ ତା ଭିତରୁ 4ଟା କହିପାରିଲିନି। କହିଲେ ଆପଣ ତ 4ଟା କହିପାରୁନାହାନ୍ତି, ଆମ ଉପର ଅଫିସ୍ ଅଛି, ଉପର ଅଫିସ୍ ଯଦି ଯାଇକି ଇଣ୍ଟରଭ୍ୟୁ ଦେବେ ତାହେଲେ ଆପଣ ଦେଇପାରିବେନି। ହଁ ଆଉ ଗୋଟେ କଥା, କମ୍ପାନୀ ନାଁ ହେଉଛି ଏଷ୍ଟିଏଲ୍ କମ୍ପାନୀ ମୋତେ କହିଥିଲେ। ମୁଁ ଆଗକୁ କହୁଛି ଆପଣ କେଉଁ କମ୍ପାନୀ ଯାଇଥିଲେ, କେମିତି ହେଲା କ'ଣ। ମୋତେ ଏଷ୍ଟିଏଲ୍ କମ୍ପାନୀ ବୋଲି କହିଥିଲେ। ମୋତେ କହିଲେ କି ଆମର ଯେଉଁ ସେଣ୍ଟ୍ରାଲ୍ କମ୍ପାନୀ ଅଛି ସେଇଠି ଇଣ୍ଟରଭ୍ୟୁ ଦେଲେ ଆପଣ ହେବନି, ଇଣ୍ଟରଭ୍ୟୁ ଦେଲେ ସେଇଠି ଆପଣ ହେଇଯିବ। ମାନେ କ'ଣ କହିଲେ, ନା ଇଣ୍ଟରଭ୍ୟୁ ପାଇବନି, କ'ଣ ଦରକାର ଇଏ ସିଏ। କହିଲି ହଁ ଯଦି ଭୁଲଭାଲି ମୋର, ମୁଁ ଯେଉଁ ଏଇଠି ସାର୍ ମୋତେ ଏତେ ପଚାରିଲେ ଭୁଲଭାଲ ହେଉଛି, ତାଙ୍କର ଆଉ ଗୋଟେ କେଉଁଠି କ'ଣ ଇଣ୍ଟରଭ୍ୟୁ କହିଲେ ସାଇଡ଼୍ ଅଫିସ୍ ଗୋଟେ ତାଙ୍କର ଅଛି ଇଣ୍ଟରଭ୍ୟୁ ପାଇଁ। ହଁ ଏଇଥର ସୁବିଧା ହେବ। ତାପରେ ଆଜ୍ଞା ଏଇ କଥା ନେଇକି ଗଲୁ, ସେ ସାଇଡ଼୍ ଅଫିସ୍ରେ ପଚାରିଲେ କୋଶ୍ଚିନ୍, ସେଇଠି ସବୁ କହିଲୁ। ମାନେ ସେଇଠି ବି ଭୁଲଭାଲ କହିଲି, ସେ କହିଲା ହଁ ପାସ୍ ହେଇଯିବ ଇଏ ସିଏ। ତ ସେଇଠି ଆଜ୍ଞା ଫୁଲ୍ କନଫିଡେନ୍ସ ପୁରା, ମାନେ ମୋତେ ପଚାରୁଥାନ୍ତି କି ସାର୍ ଆପଣ ଚାକିରି କରିପାରିବେ କି। ଆଜ୍ଞା ନା କାମ ଆପଣ ଶିଖେଇ ଦିଆଯାଏ, ଆପଣ ଶିଖେଇ ଦେଲେ ତ ଆପଣ କରିପାରିବେ ତ। ମୁଁ କହିଲି ଆଜ୍ଞା ସାର୍ ଟ୍ରାଏ କରିବି। ଆଉ ସାର୍ ଆପଣ କ'ଣ କରୁଛନ୍ତି, ପଢ଼ାପଢ଼ି କ'ଣ ନା କେଉଁଠି କେମିତି ସବୁ ପଚାରିଲେ। କହିଲେ ହଁ ଭଲ କାମଟା ହେଇଥିବ, ସବୁ ସାର୍ ମାନେ ଏଠି ବଡ଼ ବଡ଼ ସାର୍ ଅଛନ୍ତି ସବୁ ରହିଲି। ତାପରେ ମୁଁ ବି ସେଇ ଟାଇମ୍ରେ ଆମର ଏକ୍ଜାମ୍ ଥିଲା, ସେଇପାଇଁ ପଳେଇ ଆଇଲି। ଆମ ମକ୍ ଟେଷ୍ଟ ଥିଲା, ସେଇପାଇଁ ପଳେଇ ଆଇଲି। ମଝିରେ 15 ଦିନ ବନ୍ଦ ଥିଲା, ଦେଖିବାକୁ ଅକ୍ଟୋବର ନଭେମ୍ବର ମାସ ଆଡ଼ିକି ଏଇ କାମ ପାଇଁ ଯାଇଥିଲି। ତାପରେ କେମିତି କରି ସେଇପାଇଁ ଆଉ ହେଲା 15 ଦିନ ପାଇଁ ବନ୍ଦ କରିଥିଲି। ତାପରେ ହେଉଛି କ'ଣ କହିଲେ, ଏଇଠି ସରିଲା ଇଣ୍ଟରଭ୍ୟୁ କଥା ସରିଲା। ଦେଖନ୍ତୁ ତାପରେ ମୁଁ ଏକା ଗଲି ରାୟଗଡ଼ା ରହିବା ଯେଉଁ ନଥିଲା 2 ମାସ ପରେ, ଏ ଜାନୁଆରୀ
ଜାନୁଆରୀ 24 ତାରିଖ ଯେଉଁ ଗଲି ଯାଇକି ପହଞ୍ଚିଲି ସକାଳେ 25 ତାରିଖ ଦିନ ପହଞ୍ଚିଲି ସକାଳୁ ସକାଳୁ। ସିଏ ଆମର ସେଇ ଭାଇ ଜଣେ ଆଇଲେ, ଆଉ ଜଣେ ସାର୍ ଆସିଲେ। ସେ ସାର୍ ମାନେ ଡିପ୍ଲୋମା ସେକେଣ୍ଡ ଇୟର କରୁଛନ୍ତି ନା ଅଧିକା ବଡ଼ ବି ଶୁଣିବେ, ଜଣେ ଭାଇ ହିସାବରେ ହେବେ। ତାଙ୍କର ରୁଲ୍ ଥିଲା କି ଯିଏ ଏଠିକି ମାନେ ତାଙ୍କ ରୁଲ୍ ଟିକେ ଶୁଣନ୍ତି, ଯେ ଏଠି ଯିଏ ବି ରହିବ ସବୁ ଫର୍ମାଲ ପ୍ୟାଣ୍ଟ ସାର୍ଟ ଦିନରେ ପିନ୍ଧିକି ରହିବ, ଆଉ ସମସ୍ତଙ୍କୁ ସାର୍ ଡାକିବେ, ସମସ୍ତଙ୍କୁ ସାର୍ ଡାକିବେ। ହଁ ଛାଡ଼, କିଛି ଖରାପ ନାହିଁ, ଏଇଟା ଭଲ କଥା। ଆଉ ଗୋଟେ କଥା ହେଉଛି କି ମାନେ ଯେମିତି ଗଲି ସେଇଦିନ ସେ ଭାଇଙ୍କ ପାଖରେ ଗୋଟେ ରୁମ୍ ଭଳିଆ ଆଣିଥିଲା, କହିଲେ ଆମ ହଷ୍ଟେଲ ଏଇଠି ରହିବା, କମ୍ପାନୀର ହଷ୍ଟେଲ। ସେଇଠି ସେ ରୁମ୍ରେ 7 ଜଣ ଥିଲେ, ଆଉ ଅଲଗା ସେ ସାଇଡ଼୍ରେ ରୁମ୍ ଥିଲା। ଆମେ ସବୁ ରୁମ୍ରେ 7 ଜଣ 8 ଜଣ ଇଂଲିଶ ଲୋକ ସବୁ ପିଲା ଥିଲେ। ଆଜ୍ଞା ସବୁ ଆଜ୍ଞା କହୁଛି, ଆମେ ସେଇଠି ମାନେ ଗ୍ରାଜୁଏସନ୍ ପିଲା, ଡିପ୍ଲୋମା ପିଲା, ବିଟେକ୍ ପିଲା, +2 ପାସ୍ ପିଲା, ମାନେ ସବୁ ପାଠପଢ଼ା ପିଲା ଆଜ୍ଞା ଅଛନ୍ତି। ମିନିମମ୍ 30ରୁ 35 ଜଣ ଖାଲି ପିଲା ସେଠି ବସିଛନ୍ତି। କାମ କିଛି ନାହିଁ। କହିବି କାମ ବିଷୟରେ ଆଜ୍ଞା, ଛାଡ଼ନ୍ତୁ, ଆଗକୁ କହୁଛି ଆପଣଙ୍କୁ। ମାନେ କାମ ହେଉଛି କି ଦେଖନ୍ତୁ, ଫାଷ୍ଟ ଟ୍ରେନିଂ ଆମର ଚାଲିବ। ଭାଇ କହିଲେ କି ଭାଇ ଟେନସନ୍ ନାହିଁ, ଆମର ଟ୍ରେନିଂ ଚାଲିବ। ମାନେ ଟ୍ରେନିଂ କ୍ଲାସ୍ରେ କୁହାହେଇଯିବ କେମିତି କାମ ହେବ କ'ଣ ନାହିଁ, ତ କୁହାହେଇଯିବ। ମାନେ ଫାଷ୍ଟ ଦିନ 26 ତାରିଖ ଡିସେମ୍ବର 26 ଜମା ମୋତେ ହେଲେ କମ୍ପାନୀ ସବୁ ଗଲେ ପତାକା ଉତ୍ତୋଳନ ପାଇଁ। ମୋତେ ମୁଁ କହିଲି ମୁଁ ଯିବି, ନା ଯାଆନା, ସବୁ ବଡ଼ ସାର୍ ଆସିବେ, ଜାଣିପାରିବେନି, ନୂଆ ତ ଆଇଛୁ। ମୁଁ କହିଲି ହଉ ଭାଇ ଠିକ୍ କଥା, ନା ହଉ ଚାଲେ। ତାର ମୁଁ ବି ସେ କମ୍ପାନୀ କ'ଣ ବୋଲି ଜାଣିନଥିଲି ସେଇ ଟାଇମ୍ରେ, ଯେଉଁ କହୁଛି କମ୍ପାନୀ ବୋଲି କ'ଣ ଜାଣିନଥିଲି। ତ 25 ରହିଲି, 26 ରହିଲି, 27 ନା 28ରେ ଗଲି ଫାଷ୍ଟ ଟ୍ରେନିଂରେ ଏମିତି ବିଜନେସ୍ ବିଷୟରେ କହିଲେ ଆଉ ଜବ୍ ବିଷୟରେ କହିଲେ। ମୁଁ ତ ଆଇଛି ଜବ୍ କରିବାକୁ, ବିଜନେସ୍ ବିଷୟରେ କ'ଣ କହୁଛନ୍ତି। ହଉ କିଛି ସାଇଡ଼୍ ନଲେଜ୍ ରଖିବା କଥା, ରହିବା ରଖିଥାଉ। ଯଦି କିଛି ଭଲ ହେବ ତାହେଲେ ଜାଣିବାଟା ଠିକ୍ ହେବ। ତାପରେ 2-3ଟା କ୍ଲାସ୍ ଗଲା, ତାପରେ କହିଲେ ଆସ୍ତେ ଆସ୍ତେ କଥା ପଡ଼ିଲା କି ଭାଇ ବିଜନେସ୍ କଲେ ଠିକ୍ ହେବ ନା ଜବ୍ କଲେ। ନା ବିଜନେସ୍, ଏମିତି କହିକି ମୋତେ ଲାଷ୍ଟକୁ ଆଉ ତାପରେ ରୁମ୍ରେ ହିଁ ମୋତେ ସାର୍ ଥରେ ବୁଝେଇଲେ, କଲେ ଦେଖନ୍ତୁ ସାର୍, ବିଜନେସ୍ ଯଦି ଆପଣ କରିବେ କି ଜବ୍ କରିବେ, ଆପଣ 15,000 ଟଙ୍କା ଜବ୍ରେ ପାଇବେ। ବିଜନେସ୍ କଲେ ଆପଣ ମନ ଇଚ୍ଛା ଯେତେ ଆପଣ ବିଜନେସ୍ କରିବେ ସେତେ ପଇସା ପାଇବେ। ସିଏ ସେଇ ବିଜନେସ୍ ତାକୁ ଯଦି ବିଜନେସ୍ ଦୋକାନରେ ଲୋକ ଯଦି ଦେଖୁଛନ୍ତି ତାଙ୍କୁ ବିଜନେସ୍ କୁହନ୍ତିନି। କଥାଟା ଇଏ ମାନେ ଗୋଟେ ରୁମ୍ରେ ପିଲାମାନଙ୍କୁ, ମାନେ ଯେତେବେଳେ ପିଲାମାନେ ଆମେ ବହିଛୁ, ସେଇ ଯେଉଁ ସବୁ କେତେ ମୋଠୁ କି 3-4 ବର୍ଷ ବଡ଼ ଭିତରେ ଆମେ ହେବୁ, ସେଇ ସବୁ ପିଲା ବହିଛନ୍ତି। ସମସ୍ତେ ମାନେ ସମସ୍ତେ କହେ ଯେମିତି ଗଲା 7-8 ଦିନ, ମାନେ ସବୁ ଷ୍ଟୋରି ଆଜ୍ଞା, ରିଅଲ୍ ଷ୍ଟୋରି ଆଜ୍ଞା କହୁଛି ଆପଣଙ୍କୁ। କେମିତି ଫସିଲି, କ'ଣ କଲି, ଆପଣ ସବୁ ସତଟା କହୁଛି। ମାନେ ଜୀବନରେ ଏଇ 10 ଦିନ ମାନେ ବହୁ କଷ୍ଟ ପାଇଲି। ମାନେ ହଁ, ଆଉ ଗୋଟେ କଥା ହେଉଛି ଆଜ୍ଞା, ଖାଇବାରେ କ'ଣ ଖାଇ ଜାଣିଛନ୍ତି? ସକାଳେ ତ ଯାହା ଆମେ ହଷ୍ଟେଲ ଯେମିତି ବାହାରେ ଖାଉଛୁ ଖାଇବା କଥା, ଆଉ ଦ୍ୱିପହରେ ଖାଇଛି କି ଭାତ ଆଉ ଡାଲି ପାଣି ବି ସେ କହିବା ହଳଦୀ ପାଣି, ତାଦେହରେ ଡାଲି ଗୋଟେ ମିଳିବନି, ଡାଲି ପାଣି, ଆଳୁ ଭଜା ଏତେ ଭାତ ଏତିକି ହେଲେ ଆଳୁ ଭଜା ଏତିକି। ମାନେ ଏଇଆ ଖାଇକି ମୁଁ 10-12 ଦିନ ରହିଲି, ଭାରି କୁନ୍ଥେଇ ରହିଲି। କହିଲେ ହଉ କିଛି କଷ୍ଟ କର, ଯଦି ମୁଁ କିଛି କଷ୍ଟ କରେ ତାହେଲେ ମୋ ପରିବାର ଯଦି ସୁଖରେ ରହିଲା ତାହେଲେ ସେ କଷ୍ଟ ମୋତେ କିଛି ଜଣାପଡ଼ିବନି। ମାସେ ହେଲେ ନୂଆ ସାଲେରୀ ଆସିଗଲେ ମୋତେ ଖୁସି ଲାଗିବ। କହିଲି ହଉ, ତାପରେ କଷ୍ଟ କଲି। ମୁଁ କହିଲି ହଉ ଉପାସ ରହିବା, ଏମିତି ଚଳିବ। ଆସ୍ତେ ଆସ୍ତେ ଆଡ଼ଜଷ୍ଟ କରି ସେଟା ଖାଇଲି। ସେଟା ଖାଇହେଉନଥାଏ, ଭାରି କଷ୍ଟ ସେଟା ଖାଇବାକୁ। ଆଉ ଯାଉଛି ସେଇ ସଇଲା ଖିଆପିଆ କଥା। ତାପରେ କାମ ହେଉଛି କି ତାଙ୍କ କାମ ଶୁଣନ୍ତୁ, କମ୍ପାନୀର କିଛି ପ୍ରଡ଼କ୍ଟ ଅଛି, ସେ କମ୍ପାନୀ ନାଁ ଲିଡ୍ ଭିଜନ୍ କମ୍ପାନୀ, ଲିଡ୍ ଭିଜନ୍ ଟ୍ରେଡ଼ିଂ ଇଣ୍ଡିଆ। ମୁଁ ତାପରେ ଜାଣିଥିଲି, ତା ପୂର୍ବରୁ ଗାଲୁଏ କମ୍ପାନୀ। ମାନେ ସତରେ ମୁଁ ଡାଇରେକ୍ଟ ସେଲିଂ ମାର୍କେଟିଂକୁ ଖରାପ କହୁନି, ମୁଁ ଡାଇରେକ୍ଟ ସେଲିଂ ମାର୍କେଟିଂକୁ ଖରାପ କହୁନି, କାହିଁକିନା ଡାଇରେକ୍ଟ ସେଲିଂ ମାର୍କେଟିଂ ମୁଁ ବି କରୁଛି। AWPL କମ୍ପାନୀ ମୁଁ କହୁଛି, ଆଉ କିନ୍ତୁ ମୁଁ ଯେଉଁ ଲିଡ୍ ଭିଜନ୍ କମ୍ପାନୀ ନାଁରେ କହୁଛି, ଯେଉଁ ତା ନାଁ ହେଉଛି ଗାଲୁଏ। ତା ପୂର୍ବରୁ ନାଁ ଥିଲା ଗାଲୁଏ। ଏମିତି କେତେ ନାଁ ସେ କମ୍ପାନୀ ଚେଞ୍ଜ କରିସାରିଲାଣି, ସେ କଥା ଆମର ଲେନଦେନ ନାହିଁ। ସେ କମ୍ପାନୀ ହେଇଯିବ। ଆଉ ଗୋଟେ ହେଉଛି ସେଇଠି କାମ ହେଉଛି କି ଏଇଆ, ପିଲାମାନେ ସବୁ ମାନେ ସେଇଠି ମୋ ଭଳିଆ ପିଲା ଯେଉଁ ଯାଇଛନ୍ତି ସମସ୍ତେ, ମାନେ ସବୁବେଳେ ଗ୍ରାଜୁଏସନ୍ ପଢ଼ୁଛନ୍ତି, କିଏ MBA, କିଏ PG, ଏମିତି ସବୁ ଏଜୁକେସନ୍ ପିଲା।
ସବୁ ପିଲା ସେଇଠି ବସିବେ, ପିଲା ସେଇଠି ବସିକି ମାନେ ସବୁ ଇଏ କରିବେ କ'ଣ କହିଲେ ମାନେ ମୁଁ ସେଇଠି ଗଲି ତ ମୋ ସାଙ୍ଗ କହିବି ଭାଇ କ'ଣ କରୁଛୁ ଏଠି ଇଏ ସିଏ ସେ ଭାଇ ମୋତେ ଯେମିତି ପ୍ରୋସେସ୍ ଡାକିଥିଲେ ମୁଁ ସେମିତି ପିଲାଙ୍କୁ ଯୋଗେଇଲି 4 ଜଣଙ୍କୁ କି 5 ଜଣଙ୍କୁ ମୋ ପଇସାଟା ରିଟର୍ଣ୍ଣ ହେବ। ମୋ ସାଙ୍ଗ ଥରେ କହୁଥିଲା ଭାଇ ତୁ ସାଉ ରାଜଦାସ କମେଡ଼ି ଦେଖିଛୁ? ମୁଁ କହିଲି ନାଇଁ ଭାଇ, ରାଜଦାସ କମେଡ଼ିର ଦେଖିବୁ ପେଲୁଏ କମ୍ପାନୀ ସେମିତି ବିଜନେସ୍ ମ୍ୟାନ୍ ତୁ କରୁଛୁ ସବୁ କରୁଛନ୍ତି। ମୁଁ କହିଲି ଓକେ ଏମିତି କଥା କି, ହଉ ଚାଲ। ତାର ବିଜନେସ୍ ଦେଖିଲି ଇଏ ସିଏ, ମୁଁ କହିଲି କି ହଉ ଯଦି କିଛି ଭଲ ହେଉଛି ତାହେଲେ ହଉ। ତାପରେ ମୁଁ କହିଲି ମୁଁ ବି ଆଜ୍ଞା ସତ ଲାଗୁଛି ମୋର ବଡ଼ ଭୁଲ ହେଉଛି ମୁଁ ହଁ ମାରିଥିଲି। ମୋତେ ବଡ଼ ଭୁଲ ମାନେ ସେ ଭାଇଙ୍କ ଉପରେ ଏତିକି ମୋର ବିଶ୍ୱାସ ଥିଲା। ମୁଁ ସେ ଭାଇ ଯେତେବେଳେ କହିଲେ ତୁ କାମ କରିବୁ, ମୁଁ କହିଲି ହଁ ଭାଇ। ସେ ମୋବାଇଲ ମାନେ ସେଇ ସତ କଥା କହୁଛି +2 ପଢ଼ୁଥିଲି ସେ ଭାଇଙ୍କ ସାଙ୍ଗରେ ବହୁତ ମିଶୁଥିଲି। ମାନେ ଯେତେ ଅଛନ୍ତି ଆମ ବଡ଼ ଭାଇ ମାନେ ତାଙ୍କଠୁ ଅପେକ୍ଷା ତାଙ୍କୁ ବହୁତ ସାଙ୍ଗେ ସାଙ୍ଗେ ମିଶୁଥିଲି। ମୋ ଜୀବନରେ ଅସୁବିଧା କେଉଁଠି ପାଇନଥିଲି। ସେ ବିଶ୍ୱାସଘାତକତା ସେ କଲେ। ଆଉ ତାପରେ ସେ ଭାଇ ସେଇଠି ଗଲା ପରେ ମୋତେ ସବୁ ବୁଝାବୁଝି ଯେମିତି ଗୋଟେ ଲୋକ କଥା ହେବା ସେମିତି ଭଲସେ କଥା ହେଲେ କିଛି ଖରାପ ନାହିଁ। ତାପରେ ସିଏ ବି କ'ଣ କରିବେ, ସିଏ ବି ଯଦି 4-5 ଜଣଙ୍କୁ କଲେ ତାଙ୍କ ନିଜ ପଇସାଟା ପାଇବେ। ସେଇ ଲୋଭରେ ସିଏ ମୋତେ ନେଇଗଲେ। ଛାଡ଼ନ୍ତୁ ସେ କଥା। ଆଉ ମୋ ଭୁଲ ଆପଣଙ୍କୁ ଯେଉଁ କହୁଥିଲି, ମୋ ଭୁଲଟା ହେଉଛି କି ମାନେ ସେ ଭାଇ ମୋ ଯାହା ବି କହିଲେ ମୁଁ ହଁ ମାରିଚାଲିଲି। ସେ ଭାଇ କହିଲେ କାମ ଭଲ ଲାଗୁଛି ତ? ମୁଁ କହିଲି ହଁ ଭାଇ। ନା ଟ୍ରେନିଂ ଭଲ ଲାଗୁଛି। ମୁଁ ଯେତେବେଳେ ନୂଆ ଜାଗାକୁ ଯାଇଥିଲି ମୁଁ କହିଲି ଏଠି ଏତେ ଲୋକ ଅଛନ୍ତି, ଏଠି ପାହାଡ଼ ଏରିଆ ରାୟଗଡ଼ ଇଏ ସିଏ, ମୋତେ ଏମିତି ବୁଲିବାକୁ ବି ନେଲେ। ମଝିଆଣି ଠାକୁରାଣୀ ଅଛନ୍ତି ଗୋଟେ ସେଠି ବୁଲିବାକୁ ନେଲେ। ଆଉ ଏମିତି ଝୁଲା ପୋଲ ଅଛି, ଆଉ ଗୋଟେ ପ୍ରେମ ପାହାଡ଼ ଅଛି, ସେଇଠି ବୁଲିବାକୁ ଗଲି, ବୁଲାବୁଲି କରିକି ଆଇଲି। ହଁ ଛାଡ଼ ସେ କଥା ନୁହେଁ। ବୁଲାବୁଲି ତ ହେଲା। ଆପଣ ମୋ ଇନଷ୍ଟାଗ୍ରାମରେ ଦେଖିଥିବେ ଯେଉଁ ପୋଷ୍ଟ କରିଥିଲି ରାୟଗଡ଼ା ଇଏ ସିଏ, ଜାଣିପାରିଥିବେ। ହଉ ଛାଡ଼ନ୍ତୁ ସେ କଥା ହେଉଛି କି ମେନ୍ କଥା ହେଉଛି କି ମାନେ ସେଠି କାମ ହେଉଛି ଏମିତି ପିଲା 4 ଜଣ ଯଦି ତୁମେ ଯୋଗେଇଲ ତାହେଲେ ତୁମେ ଇଏ କରିବ। ଆଉ ଆପଣ ଭାବୁଥିବେ କି ଯଦି ଯାଇନି ଯେତେବେଳେ ଖରାପ କାମ କଲି ଆସିଲି କେମିତି? ମୁଁ ବି ସେଇ ଯେତେ ଦିନ 10 ଦିନ 12 ଦିନ ଥିଲି ମୋତେ ଆରେ ଦେଖନ୍ତୁ ଆଜ୍ଞା, ମଣିଷ ମାତ୍ରେ ଲୋଭ ନା ନାହିଁ ଆପଣ ନିଜେ କୁହନ୍ତୁ। ମାନେ ଭିଡ଼ିଓ ବି ଦେଖୁଛନ୍ତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଇମୋସନ୍ ଆଜ୍ଞା ମୁଁ ସେୟାର କରୁଛି। ମଣିଷ ମାତ୍ରେ ଲୋଭ। ମୋର ଲୋଭ ଆସିବା କାରଣ ହେଉଛି ସେ ଯେତେବେଳେ କହିଲେ ବିଜନେସ୍ କଥା, ମୁଁ କଥା କହିଲେ 1.5 ଲକ୍ଷ ଟଙ୍କା 2 ଲକ୍ଷ ଟଙ୍କା ଆପଣ ମାସକୁ ଯେତେବେଳେ କମେଇବେ, ନିଜେ ବି ସେଇଠି ବି ସାର୍ ଥିଲେ, ସେ ନିଜେ BMW ବାଇକ୍ ମେଣ୍ଟେନ୍ କରୁଛନ୍ତି, ଆଉ ଜଣେ ବୁଲେଟ୍ ବି ରଖିଛନ୍ତି। ମାନେ ଦେଖନ୍ତୁ ଯଦି 50 ଜଣ ସେଠି କାମ କଲେ ତାହେଲେ 2 ଜଣ ସକ୍ସେସଫୁଲ୍ ପାଇବେ। ବୁଝିପାରୁଛନ୍ତି ତ? ସେ କାମ ସେୟା। ଆଉ ଯଦି କେସ୍ ହେବ ସମସ୍ତଙ୍କ କେସ୍ ଯାଉଛି। ଏଇ ଗୋଟେ କଥା ହେଉଛି। ଦେଖନ୍ତୁ ମେନ୍ କଥା ଆପଣଙ୍କୁ ଏଇନେ କହୁଛି, ଲୋଭ ଆସିବାର କାରଣ ହେଉଛି ତ ଏମିତି କହିଥିଲେ କି ସାର୍ ଆପଣ ଦେଖନ୍ତୁ 15,000 ଯଦି ଆପଣ କମେଇବେ କି 1.5 ଲକ୍ଷ କମେଇଲେ ଆପଣ ଖୁସି ହେବ। ମୁଁ କହିଲି ସାର୍ ନିଶ୍ଚିନ୍ତ ସାର୍, 1.5 ଲକ୍ଷ ଟଙ୍କା କମେଇଲେ ସବୁ ସୁବିଧା ସବୁ ସୁଯୋଗ ସବୁ ହେଇପାରିବ। ନା ହଁ ସାର୍, ତା ପାଇଁ ହେଲେ ଆପଣ ବିଜନେସ୍ କରିବାକୁ ପଡ଼ିବ। ମୋର ସାର୍ ବିଜନେସ୍ କ'ଣ? ତୁମେ ଫାର୍ଷ୍ଟ ଟିମ୍ ବନେଇବାକୁ ପଡ଼ିବ। ଟିମ୍ ତ ସାର୍ ବନେଇ ହେବ ନା, ତୁମ ସାଙ୍ଗମାନଙ୍କୁ ସବୁ ଆଣ କି ଭାଇମାନେ କିଏ ଅଛନ୍ତି ସମସ୍ତଙ୍କୁ ଏକାଠି କରିବାକୁ ପଡ଼ିବ। କହିଲେ ହଉ ଏକାଠି ତ ଏମିତି କାମ କରିବା। ମୁଁ ବି ମାନେ ତ ଲୋଭ ଲାଗିଲା ବୋଲି ମୋତେ ସେମାନେ ବି ପଚାରିଲେ, କହିଲେ ରାଜା ତୁ କାମ କରିବୁ ତ? ହଁ ଭାଇ। ଆଜ୍ଞା ମୁଁ ନୂଆ ହେଇଛି। ହଁ ଭାଇ କାମ କରିବି। ଆଉ ଜାଗାଟା ଭଲ ଲାଗୁଛି ତ? ହଁ ଭାଇ ଭଲ ଲାଗୁଛି, ଠିକ୍ଠାକ୍ ଅଛି। ଆଉ ଏମିତି ମିଶିକି ତୋର ମୋର କାମ କରିବା। ହଁ ଭାଇ। ସେ ଭାଇ ଯାହା କହିଲେ ମୁଁ ହଁ ମାରିଲି। ଏଇ ଗୋଟାକ ହିଁ ଭୁଲ। ହଁ ଆଉ ଗୋଟେ କଥା ଆପଣଙ୍କୁ ପୁରା କଥା କହୁଛି, ମୋ 20,000 ଟଙ୍କା ଲସ୍। 20,000 ଟଙ୍କା ଲସ୍। ମାନେ ଯେଉଁଦିନ ଇଣ୍ଟରଭ୍ୟୁ ଦେବାକୁ ଆପଣଙ୍କୁ ଏତେ କଥା କହୁଛି, ଇଣ୍ଟରଭ୍ୟୁ ଦେବାକୁ ଯେଉଁଦିନ ଯାଇଥିଲି ସେନା ଆମକୁ କହିଲେ କି ତୁମକୁ 20,000 ଟଙ୍କା ଦିଅନ୍ତୁ, ଆପଣଙ୍କ ପାଇଁ ହଷ୍ଟେଲ୍ ବୁକିଂ ହେବ, ହଷ୍ଟେଲ୍ ଯେଉଁ ଖାଇବା ପିଇବା ରହିବେ, ରହିବା ପାଇଁ। ଆଉ ଆମ କମ୍ପାନୀରେ ଆପଣ ତ ଯେଉଁଠି ବି ଚାକିରି କରିବେ, ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତୁ ଯେଉଁଠି ବି କରନ୍ତୁ ଲାଞ୍ଚ ଦେବାକୁ ପଡ଼ିବ। ମୁଁ କହିଲି ହଁ ସେଇଟା ଠିକ୍ କଥା। କହିଲେ ଆପଣ 20,000 କି 20,000 25,000 ହେଇଯିବ। ସେ ଭାଇ କହିଲେ 30,000 ଟଙ୍କା ହେଉଛି, ମୁଁ 20-25,000 ସାର୍ଙ୍କ ସାଙ୍ଗେ କଥା ହେଇକି ତୋର କରେଇଦେବି, ଆଉ ତୁ ଇଏ କରିଦେ। ତ ବାପାଙ୍କୁ କହ ସେ କଥା। ମୁଁ ବାବାଙ୍କୁ ସେଇଆ କହିଲି। ବାବା କହିଲେ ହଁ ସେଇଟା ବି ଠିକ୍ କଥା। ବାହାରେ ଆମେ ଯେଉଁଠି ବି ଦେଖିବା, ବାହାରେ ଯେଉଁଠି ପଚାରୁଥିଲେ ସେମାନେ କହୁଥିଲେ 2 ଲକ୍ଷ 2.5 ଲକ୍ଷ ଦରକାର।
ଆଉ ଇଏ ଯଦି 20,000 ଯଦି ସେ ପିଲାଟା କହୁଛି ତାହେଲେ ତୁ କରିଦେ। ମୁଁ ତ ଆଜ୍ଞା ନାଁ ଧରିବିନି ସେ ଭାଇଙ୍କର। ନୁହେଁ ସତ ଯାଉଛି ମୋ ବାପା ସେ ଯେଉଁ 20-22 ହଜାର ଟଙ୍କା କମାଇବା ପାଇଁ କେତେ କଷ୍ଟ କରୁଛନ୍ତି। ମୁଁ ସେ 20-22 ହଜାର ଟଙ୍କାକୁ ମାନେ ଖେଳନା ଭଳିଆ ଉଡ଼େଇଦେଲି। ମୋ ରିଲେଟିଭ୍ ମାନେ ହୁଅନ୍ତୁ କି ମୋ ଭାଇମାନେ ହୁଅନ୍ତୁ ସମସ୍ତେ କହୁଛନ୍ତି ରାଜା ତୁ 20-22 ହଜାର ଟଙ୍କା ଏମିତି ଉଡ଼େଇଦେଲୁ। ସମସ୍ତେ ଯେହେତୁ ମୁଁ ଗୋଟେ କାମରୁ ପଳେଇ ଆଇଲି ସମସ୍ତେ ଜାଣିଲେ କି ତୁ ରାଜା ଏମିତି ପଳେଇ ଆଇଲୁ 20-22 ହଜାର ଟଙ୍କା ଉଡ଼େଇଦେଲୁ। ମୁଁ କହିଲି ଭାଇ ମୁଁ କ'ଣ ବି କରିବି କହୁନ, ମୋତେ ଏଇ କାମ କରିକି ଏଇଆ କଲି, କ'ଣ କରିପାରିବି କହୁନ। ତାପରେ କହୁଛନ୍ତି ତୋ ବାପାର ତ ଅଧିକା ପଇସା ହେଇଗଲା। ମୁଁ କହିଲି ସେଇଟା ଭାଇ ମୁଁ ଜାଣିଛି, ଭାଇ କଷ୍ଟଟା ସେଇଟା ମୁଁ ଜାଣିଛି, କ'ଣ ଭୁଲ କରି ସେଇଟା ମୁଁ ବି ଜାଣିଛି। ଭାଇ ମୁଁ ଚାହୁଁଛି କି ମୁଁ ଯାହା ଭୁଲ କଲି ଆପଣ କେହି ବି କରନ୍ତୁନି। ଆପଣ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମାନେ ଲୋଭରେ ଆଜ୍ଞା ପଡ଼ନ୍ତୁନି। ଆମର ମୋବାଇଲ କଲ୍ କଲାବେଳକୁ ସେମିତି କହୁନି କି ସାଇବର ଠକେଇ ହେଇଯିବ ଇଏ ସିଏ। ଆଜ୍ଞା ଏଇଠି ନିଜ ଲୋକ ହିଁ ଆପଣଙ୍କୁ ଆଉ ସେଇଭଳିଆ କଥା ଆଉ। ତାପରେ ହେଲା ମୁଁ ଆସିଲି କ'ଣ ପାଇଁ ଆପଣଙ୍କୁ ଗୋଟେ କଥା କହୁଛି। ମୁଁ ସେଇଠୁ ଆସିବାର କାରଣ ହେଉଛି ମୋ ସେଇ ଭାଇ ସେ ଭାଇଙ୍କ ଛାଡ଼ନ୍ତୁ, ଯେଉଁ ରାୟଗଡ଼ା ଯେଉଁଠି ଥିଲୁ 4ଟା-5ଟା ବେଳେ ଆମେ ଖେଳୁ ଭଲିବଲ୍ ଖେଳୁ। ସେଦିନ ରାତି 8ଟା ବେଳକୁ ମୁଁ ଶୋଇଛୁ। ହଁ ଆଉ ଗୋଟେ ଯାଉଛି ଦିନ କିଛି କାମ ନାହିଁ। ସକାଳୁ ଟ୍ରେନିଂ ଯିବୁ 8ଟାରେ ଯିବୁ 10ଟାରେ ଆସିବୁ ଟ୍ରେନିଂରୁ। ତାପରେ ଖିଆପିଆ ଇଆଡ଼େ ସିଆଡ଼େ ବୁଲାବୁଲି ଇଏ ସିଏ। ଆଉ ଦିନ ଖେଳୁଛି ମୋବାଇଲ୍ ଫୋନ୍ ଦେଖି ମୋବାଇଲ୍ ଚାର୍ଜ ବସିଲା, ଚାର୍ଜ ହେଲା ମୋବାଇଲ୍ କାଢ଼ିକି ଦେଖା ହେଲା। ଆଉ ମୋତେ ଆଉ ଗୋଟେ କଥା ହେଉଛି ଆଜ୍ଞା ଏତେ ରେଷ୍ଟ୍ରିକ୍ସନ୍ ସେ ଭାଇମାନେ କି ସେ ସାର୍ମାନେ ସବୁ କହିଲେ ସାର୍ ଆପଣ ଘର ଲୋକଙ୍କ ସାଙ୍ଗରେ ଏତେ ବି କଥା ହୁଅନ୍ତୁନି, ଏତେ ସବୁ କଥା ସେୟାର କରନ୍ତୁନି। ଯାଇକି କାହିଁକି ଆପଣ କଷ୍ଟ ଗୁଡ଼ାକ ଆପଣ ଘର ଲୋକ କହିବେ, ଘର ଲୋକ କହିଲେ କ'ଣ ଘର ଲୋକ ସବୁ ସୁବିଧା କରିଦେବି କି। ମୁଁ ବି କହିଲି ହଁ ସେଇଟା ବି ଠିକ୍ କଥା। କାହିଁକିନା ମୁଁ ଯେହେତୁ ଗୋଟେ ବାହାର ଜାଗାକୁ ଆଇଛି ସବୁକିଛି ସହିବାକୁ ପଡ଼ିବ। ଆଉ ଘରେ ବି କାହିଁକି କହିବି ମୋ କଷ୍ଟ କ'ଣ ଅସୁବିଧା କ'ଣ। ମୁଁ ସବୁ ଆଜ୍ଞା ଚୁପଚାପ ରହିଗଲି। ସେଇ ଜାଗାରେ ମୁଁ ଘରେ କହିଥାନ୍ତି ତାହେଲେ ମୋ ଘରେ କିଛି ଗୋଟେ ସପୋର୍ଟ କରିଥାନ୍ତି, ବୁଝିଲେ। ମୁଁ ଆସିବାର କାରଣ ହେଉଛି ସେଦିନ ଯେଉଁଦିନ ଆସିଲେ ତା ପୂର୍ବଦିନ ରାତିରେ ପୋଲିସ ଆସିଲା। ପୋଲିସ ଯେହେତୁ ଆସିଲା ମାନେ ମୁଁ ଆଉ ଜଣେ ସାର୍ ସେଇଠି ମାନେ ବସି ମୋବାଇଲ୍ ଦେଖୁଛୁ। ତାପରେ ସେ ପୋଲିସ ଆଇଲେ ଡାଇରେକ୍ଟ ମାନେ ବିଶ୍ୱାସ କରିବେନି ଗୋଟେ ଘର ହେଇଛି ଘର ଭିତରେ ପଶିକି ଆଉ ରୁମ୍ ଭିତରେ ଚେକ୍ କରିସାରିଲେଣି। ମୁଁ କହିଲି ପୋଲିସ କ'ଣ, ମୁଁ ଡରିଗଲି। ମୁଁ କହିଲି କି କ'ଣ କାମ କରୁଛି କିରେ, କି କ'ଣ କାମ ପୋଲିସ ଡାଟା ଆସିଲାଣି। ମୋ ଦେହ ହାତ ଆଜ୍ଞା ଥୁଥୁରୁ। ମୁଁ କହିଲି ଆଜ୍ଞା ସାର୍ କୁହନ୍ତୁ। ନା କିଏ ତୁ, ମୁଁ ମାନେ ମନେ ଅଛି ନା ଆଉ ଜଣେ ସାର୍ ଥିଲେ ସେ ତାଙ୍କ ସାଙ୍ଗେ କଥା ହେଲେ। ତାପରେ ମୋତେ କହିଲେ ବାହାରକୁ ସାର୍ଟ ବାଟ ହାତ ମାରନ୍ତି, ମୋତେ ଡାକିଲେ କହିଲେ ବାହାରକୁ ଆସ କଥା ହେବ। କହିଲେ ଚାଲନ୍ତୁ ସାର୍। ତାପରେ ମୁଁ ଆଜ୍ଞା କନଫିଡେନ୍ସରେ ଅଛି, କାହିଁକିନା ମୁଁ ଜାଣିଛି କି ମୁଁ କିଛି ଖରାପ କରିନି ଆଜି ପର୍ଯ୍ୟନ୍ତ। ଆଗକୁ କିଛି ଖରାପ କରିଥାନ୍ତି ଠାକୁର ମୋତେ ବଞ୍ଚେଇ ଦେଲେ। କୁହନ୍ତୁ ପ୍ରଭୁ ଆପଣ ଅଛନ୍ତି, ମାନେ ସତରେ ମୋ ଠାକୁର ଅଛନ୍ତି। ଠାକୁର ଯାହା ମାନେ ସେମାନେ ସିଏ ମୋ ସପୋର୍ଟ ହିଁ କରିବାରୁ ମୁଁ ଆଜି ମାନେ ବଞ୍ଚିକି ଫେରିଛି। ଶୁଣନ୍ତୁ ପୋଲିସ ଆଇଲା, ପୋଲିସ ବାହାରୁ ଡାକିଲା। ମୋତେ କହିଲା ତୋ ନାଁ କ'ଣ? ରାଜା। ଏଡ଼େଲେ କ'ଣ ବି ରାଜା ପାତ୍ର। ହଁ ଭଲ ନା କହିଲିନି ଯେହେତୁ ସୁବ୍ରତ ପାତ୍ର ବୋଲି। ରାଜା ପାତ୍ର ନା କେଉଁଠୁ ଆଇଛୁ? ସାର୍ ପୁରୀ। ନା ବାପା ନା କ'ଣ? କହିଲି ସାର୍ କ'ଣ ହେବ? ଦେଖିଲି ମୋର କିଛି ଭୁଲ ନାହିଁ, ସେଥିପାଇଁ ମୋର କନଫିଡେନ୍ସ ଅଛି। ଅଜିତ ରଞ୍ଜନ ପାତ୍ର। ବାପା ନାଁ କ'ଣ? ସାର୍ କ'ଣ କହିଲେ? ମୁଁ କହିବିନି ସାର୍। ମୁଁ ବାପାଙ୍କ ନମ୍ବର ମୁଁ ମନେ କହିବୁ ନା। ସେ ଭାଷା ପକେଇଲି, ସେ ପୋଲିସ ଭାଷା ପକେଇଲି, ସତ କହୁଛି ପୋଲିସ ଭାଷା ପକେଇଲି। ମୋତେ କହିବୁ ନା ଦେବି। ସାର୍ କହୁଛୁ। ତାପରେ ମୁଁ କହିଲି ଆଜ୍ଞା ବାପାଙ୍କ ନମ୍ବର କ'ଣ କହୁନାହାନ୍ତି ଆପଣ, କ'ଣ ହେଇଛି କୁହନ୍ତୁ। ଆଜ୍ଞା ଏମିତି ପୁରା ଭଲସେ କହୁଛି। ମୁଁ ସାର୍ କ'ଣ ହେଇଛି ତ ଆଜ୍ଞା କୁହନ୍ତୁ। ତାପରେ ମୋତେ କହିଲେ ବାପା ନମ୍ବର ଦେ। ମୁଁ ଆଜ୍ଞା ସତ ହେଉଛି କି କିଛି ବି କାରଣ ନାହିଁ ମୁଁ ବାପା ନମ୍ବର କାହିଁ ସେୟାର କରିବି। ବାପା ନମ୍ବର ଦେଲି। ତାପରେ ସେ ବାବାଙ୍କ ସାଙ୍ଗେ କଥା ହେଲେ। ନା ଆପଣ ରାଜାର ବାପା କହୁଛନ୍ତି? ନା ହଁ। ଆଉ ବାବା କହିଲେ ଆଜ୍ଞା ଆପଣ କିଏ କହୁଛନ୍ତି? ସେ କହିଲେ ଆଜ୍ଞା ମୁଁ ଆଇଏସି କହୁଛି ଏଇ ରାୟଗଡ଼ା ଥାନାରୁ। ଆପଣ ପୁଅ କେଉଁ କାମରେ ଆଇଛି, କେଉଁ କାମ ପାଇଁ ଆଇଛି, କ'ଣ ପାଇଁ ଆଇଛି ସବୁ ଡିଟେଲ୍ସ ବୁଝିଲେ।
ନା ହଁ ସିଏ ଗୋଟେ ତାର ଯେଉଁଠି ପଢ଼ୁଥିଲା ଯେଉଁଠି +2 ସେଇଠି ତାର ଗୋଟେ ଜଣେ ଭାଇ ଥିଲେ +2 ଭାଇ। ଆଉ ସେଇଠି ତାଙ୍କ ସିଏ ଡାକିଲା ସେଇଠି ଯାଇ ଚାକିରି କରିଛି ସେ କେଉଁ କାମ କରୁଛି ସେଇଠି ତ ନା କ'ଣ କାମ କରୁଛି ପୁଅକୁ ଆଇବନି ପଚାରିଲାଣି। ବାବା ପଚାରିଲେ ସେ ପଚାରିଲେ ଭାବିଲେ ବାବା ପୋଲିସରେ ଯଦି ବାପାଙ୍କୁ ପଚାରି ଲାଗିଥା ବାବା କହିଲେ କ'ଣ କାମ କରୁଛି କେମିତି ସେ ବା ଷ୍ଟିଲ୍ କମ୍ପାନୀ ଅଛି ସେଇଠି ତାର ଫାର ସବୁ ଏମିତି କ'ଣ ବୁଝାବୁଝି କ'ଣ ଡାଟା ଏଣ୍ଟ୍ରି ପାଇଁ ଯାଇଛି। ନା କିଛି ନାହିଁ ଆଜ୍ଞା କିଛି ନାହିଁ ଏ ପିଲାଙ୍କୁ ଏଠି ଫସେଇ ଦେଉଛନ୍ତି। ଗୋଟେ ପିଲା ଅଲରେଡ଼ି ଯାଇଛି ଆପଣ ଯଦି କେସ୍ ଦେବେ ତାହେଲେ ହେବ ଆପଣ ଯଦି କେସ୍ ଦେବେ ତାହେଲେ ତାଙ୍କ ସବୁ ତନାଘନା କରିବେ ବୁଝିଲେ। ତାପରେ ଏମିତି ପୋଲିସ ଆଇଲା ପୋଲିସ ବୁହେ କଥା କହିଲା ଏମିତି ବୁହେ କେସ୍ ହେଲା ପୋଲିସ ଆଇଲାରୁ ମୁଁ ଡରିଗଲି ମୁଁ ସେଠି ବାବା ପୋଲିସ ଗଲେ ବାବା ସାଙ୍ଗେ କଥା କହିଲେ ଆଜ୍ଞା ମୋର ଏଇ ଫୋନ୍ ଧରିକି ବାବା ସାଙ୍ଗେ କଥା ବାବା କହିଲେ କ'ଣ ଇଏ ସିଏ କାଲି ସକାଳେ ପଳେଇବା ସାର୍ ବାବା ମୁଁ କହିଲି ବାବା ଅଛି ତ ଗୋଟେ କାମରେ କାହିଁ ବି ଏବେ ଛାଡ଼ିକି ଯିବି ଦେଖିବା ପୋଲିସ କ'ଣ ହେଲା କ'ଣ ନାହିଁ ଇଏ କେସ୍ଟା ଜାଣେ ଆମେ ପଇସାଟା ଦେଇଛେ ପଇସାଟା ତ ଛାଡ଼ିଦେବାନି ନା ଆମେ ପଇସାଟା ଦେଇଛେ କ'ଣ ପାଇଁ ଦେଖିବା କ'ଣ ହେଇଛି କ'ଣ ନାହିଁ କହିଲେ ହଉ ତୋ ଇଚ୍ଛା ଦେଖ କ'ଣ କରୁଛୁ। ତା ପରଦିନ ବାବା ମୋତେ ଯେହେତୁ ସବୁଆଡ଼େ ବୁଝାବୁଝି କରି କହିଲେ ମୁଁ ବାବାଙ୍କୁ କହିଲି ବାବା ନା ଷ୍ଟିଲ୍ କମ୍ପାନୀ ନୁହଁ ଷ୍ଟିଲ୍ କମ୍ପାନୀ ନୁହଁ ଇଏ ହେଉଛି ଲିଡ୍ ଭିଜନ୍ ଟ୍ରେଡ଼ିଂ ଅଫ୍ ଇଣ୍ଡିଆ କମ୍ପାନୀ ନା ଏଇଆ କହିଲି ଏଇ କମ୍ପାନୀ ଆଉ ୟାଙ୍କ କାମ ହେଉଛି କି କିଛି ଯଦି ପିଲାଙ୍କୁ ଯୋଡ଼ିଲ ତାହେଲେ ତୁମ ପଇସା ମିଳିବ ଆଉ ତୁମେ ଆଗକୁ ଭଲ ଇନକମ୍ କରିପାରିବ ଇଏ ସିଏ ଇନକମ୍ ସୋର୍ସ ହଁ ସେ ଖାତାଟା ରୁମ୍ରେ ଅଛି ଦେଖେଇ ପାରୁନି ଆପଣଙ୍କୁ ସେଇ ମାନେ ଏଇ ଯଦି ଭଲ ହେବ ଇଏ ସିଏ କହିଲି ହଉ ବାବା କ'ଣ କରିପାରିବି ମାନେ ତା ଯଦି ପୋଲିସ କହିଲା ବାବା କହିଲେ କାଲି ସକାଳେ କଥା ହେଲି ବାବାଙ୍କ ସାଙ୍ଗରେ ତାପରେ ରାତିରେ ପଳେଇ ଆଇଲି ସେ ଭାଇ ଆଉ ଜଣେ ସାର୍ ଆଇଲେ ମୋତେ ଛାଡ଼ିବାକୁ ଷ୍ଟେସନ୍ ଛାଡ଼ିବାକୁ ଆଇଲି ଷ୍ଟେସନ୍ଟି ମୁଁ ବସି ରାତି ସାରା ଆଇଲି ଭୁବନେଶ୍ୱରରୁ ସକାଳୁ କିଛି ଟେନସନ୍ ନାହିଁ ଭୁବନେଶ୍ୱରରୁ ମୁଁ ବହୁତ ଟେନସନ୍ ଆଇଲି ରାତି ସାରା ମୁଁ ସେଦିନ ଟ୍ରେନ୍ ତ ଏମିତି ରାତି ସାରା ନିଦ ହୁଏନି କିନ୍ତୁ ମୁଁ ସେ ରାତି ସାରା ସେ 5 ଘଣ୍ଟା ଲାଗିଲା ମାନେ ବହୁ ଜୀବନ ମାନେ ମନରୁ କାନ୍ଦିଲେ ଆଜ୍ଞା ଟ୍ରେନ୍ ଭିତରେ ଆଜ୍ଞା ଅଲଗା ଲୋକ ଥାଆନ୍ତି ଦେଖୁଥାନ୍ତି କ'ଣ ହେଉଛି କ'ଣ ଆଜ୍ଞା ବହୁ କଷ୍ଟ ହେଲା ଆଜ୍ଞା ସେଥିରେ ମୁଁ ଆପଣଙ୍କୁ ସିନା ମୋ ଓରିଜିନାଲ୍ କଥା କହୁଛି ମୁଁ ଇମାଜିନ୍ କରୁଛି ଆଜ୍ଞା କ୍ୟାମେରାକୁ ମୁଁ ଅନେଇଛି ମୁଁ କ୍ୟାମେରା ଆଗରେ ମୁଁ ଦେଖୁଛି କ'ଣ କରୁଥିଲି କ'ଣ ନାହିଁ କାନ୍ଥ କନେଇଲି ଭାବୁଛି କେମିତି କରିଥିଲି କ'ଣ ନାହିଁ ମାନେ କାନ୍ଦିଲେ ଆଜ୍ଞା କାନ୍ଦିବାର କାରଣ ହେଉଛି ମାନେ ଆଜ୍ଞା କିଛି ନା ମୋ ବାପା କେତେ କଷ୍ଟରେ ପଇସା କମାଉଛନ୍ତି ମୋ କଲେଜ ଦେଉଛନ୍ତି ଇଏ ସିଏ ପୁଣି ତଥାପି ମୋ ଯୋଗୁଁ ବାପାଙ୍କର ଏଇନେ 22,000-23,000 ଟଙ୍କା ଖର୍ଚ୍ଚ କରିବା ଆଜ୍ଞା କୁହନ୍ତୁ। ଆଉ ଆଇଲା ବେଳକୁ ମୋତେ ସେ ବ୍ୟାଗ୍ରେ ଗୋଟେ ପ୍ରଡ଼କ୍ଟ ତାଙ୍କର କମ୍ପାନୀର କିଛି କେଜାଏ ପ୍ରଡ଼କ୍ଟ ଦେଲେ ଇଏ ସିଆଡ଼ୁ କ'ଣ ଇଆଡ଼ୁ ସିଆଡ଼ୁ କ'ଣ ଗୋଡ଼ ମାଡ଼ ହେଲେ ଗୋଡ଼ ଲଗେଇଦେବେ ଇଆଡ଼ୁ ମାଡ଼ ହେଲେ ଇଆଡ଼ୁ ଲଗେଇଦେବେ ଆଉ ଇମ୍ୟୁନି ବୁଷ୍ଟ ପାଇଁ ବଟିକା ଖାଇଦେବେ ମନ ଇଚ୍ଛା ଇଏ ସିଏ ବଟିକା ଖାଇଲେ 3,000 ଟଙ୍କାର କହୁଛ 20,000 ଟଙ୍କା ପ୍ରଡ଼କ୍ଟ ଖାଲି ମୋ ଘରକୁ ଥୁଆ ହେଇଛି ମୋ ରୁମ୍ରେ ଥୁଆ ହେଇଛି ଅଧା ଘରେ ବି ଥୁଆ ହେଇଛି 20,000 ଟଙ୍କା ପ୍ରଡ଼କ୍ଟ ଖାଲି ଥୁଆ ହେଇଛି ବାବା ମନା କରୁଛନ୍ତି ବାବା କହୁଛନ୍ତି କି ତୁ ୟୁଜ୍ କରିବା ଦରକାର ନାହିଁ ବାବା କହିଲେ ସେ ପଡ଼ିଥାଉ ସେମିତି କିଛି ତାକୁ ଫେରିବା କ'ଣ କରିବା ଦେଖିବା। ତାର ବାବା ବି ଏଇ 2 ଦିନ ତଳେ ବାବା ସେଇ ଭାଇଙ୍କ ସାଙ୍ଗେ କଥା ହେଉଥିଲେ କହିଲେ ଆଉ କ'ଣ କି ସେଇ ପୁଅକୁ ଏମିତି କଲା ଆମେ କମ୍ପ୍ଲେନ୍ ଦେବୁ କି ଏଇଭଳିଆ ତୁମେ କରିଛ। ତାପରେ ସେ ବାବା ସାଙ୍ଗେ କ'ଣ କଥା ହେଲେ ବାବା ଜାଣିଥିବେ ତାପରେ ମୋତେ ଯେତେବେଳେ ସେ କଲ୍ କଲେ ଆଉ ରାଜା ଇଏ ସିଏ କ'ଣ କରୁଛୁ ମୁଁ କହିଲି ହଁ ବଇଛି ଭାଇ ମୋବାଇଲ୍ ଦେଖୁଥିଲି ନା ଆଉ କ'ଣ ଘରେ କ'ଣ କେସ୍ କରିବ କହୁଛୁ କହିଲେ ଆଉ କେସ୍ କରିବି ନା କ'ଣ କରିବି ନା ତୁ ତତେ ଥରେ ପଚାରିଥିଲି ନା ନାହିଁ ତୁ ଆଜି ଏଠି କାମ କରିବୁ ନା ନାହିଁ ଭଲ ଲାଗୁଛି ନା ନାହିଁ ମୁଁ କହିଲି ହଁ ଭାଇ ନା ସିନା ହଁ କହିଥିଲୁ ନା କହିଥିଲୁ ମୁଁ କହିଲି ହଁ କହିଥିଲି ନା ଆଉ ଏଇନା ତୁ ବାପାଙ୍କ ସହିତ କହ ଭୁଲଟା କାହାର ତୁ କହ ତୁ ମୁଁ କହିଲି ଭାଇ ହଁ କହିଥିଲି ସିନା ଲୋଭରେ ହଁ କହିଥିଲି ବା ଲୋଭରେ ଡରରେ ହଁ କହିଥିଲି ମୁଁ କହିଲି ହଁ ଯଦି ଭଲ ଜିନିଷ ଅଛି ତାହେଲେ ଇଏ ସିଏ ମୁଁ କହିଲି ଭାଇ ତାଙ୍କୁ ଗୋଟେ କଥା ପଚାରିଲି ମୁଁ କହିଲି ଭାଇ ମୁଁ ତ ଆଇଲି 8-10 ଦିନ ଯାଇକି ରହିଛି ତମେ ସେଇଠି 4-5 ମାସ ରହିଲଣି ତମେ କି ଜାଣିପାରିଲନି ସେଟା ଭଲ କାମ ଖରାପ କ'ଣ। ତାପରେ ସେ କଥା ସେ କହିଲେ ଦେଖ ତୁ ଗଲୁ ଆମ ପାଖରେ ସବୁ ପ୍ରୁଫ୍ ଅଛି ଆପ୍ଲିକେସନ୍ ଅଛି ତ ଭିଡ଼ିଓ ବି ଅଛି ମୁଁ ବି ଏଡ଼େ ବୋକା ମୋ ଭିଡ଼ିଓ କଲେ ମୁଁ ବି ନିଜେ କହିଛି
ଆଉ ଗୋଟେ ହେଉଛି ଯେଉଁନ ଗଲି ଇଣ୍ଟରଭ୍ୟୁ ପାଇଁ ସେଇଦିନ ଗୋଟେ ଆପ୍ଲିକେସନ୍ ହଁ ତାଙ୍କ ପରେ କେତିକି ପ୍ରୁଫ୍ ରହିଲା ଦେଖନ୍ତୁ ଯେଉଁନ ଗଲି ଇଣ୍ଟରଭ୍ୟୁ ପାଇଁ ସେଇଦିନ ଗୋଟେ ଆପ୍ଲିକେସନ୍ ଦେଇକି ଆଇଲି ଯେତିକି ମୁଁ କିଛି ଦିନ ପରେ କାମ କରିବାକୁ ଆସିବି ଆପ୍ଲିକେସନ୍ ଦେଇକି ଆଇଲି ମୋର ସେ 15-20 ଦିନ ପାଇଁ 15-20 ଦିନ ପରେ ଆସିକି ମୋର କାମ ଅଛି ତାପରେ କହିକି ମାସେ ପରେ ଗଲି ସେଠି ଡ୍ୟୁଟି 1.5 ମାସ 2 ମାସ ପରେ ଗଲି ସେ କଥା ଟେନସନ୍ ନାହିଁ ସେଇଠି ଗୋଟେ ଆପ୍ଲିକେସନ୍ ରହିଲା ମୋ ଦସ୍ତଖତ ହେଲା ମୋ ବାପାଙ୍କ ଦସ୍ତଖତ ହେଲା ସେଇଠି ଆଜ୍ଞା କହିଲେ ଫୋନ୍ପେ ନେବୁନି ଦେଖନ୍ତୁ ନା ପ୍ଲାନ୍ ଦେଖନ୍ତୁ ସେଇଠୁ ଦେଖୁଛନ୍ତି ପଇସା ନେବାଟା ହାସଲ କେମିତି କରାଯାଏ ସେଇଠୁ ଶିଖିବେ ଦେଖନ୍ତୁ ସେ ତାପରେ ସେଇଠି ହେଲା ଗୋଟେ ଆପ୍ଲିକେସନ୍ ଆଇଲା ବେଳକୁ ମୋତେ ଗୋଟେ ଆପ୍ଲିକେସନ୍ ଲେଖିବାକୁ କହିଲା ମୁଁ ଆପ୍ଲିକେସନ୍ ଲେଖିଲି ତାପରେ ମୋତେ ଭିଡ଼ିଓ କରେଇଲେ ମୋତେ ତାଙ୍କ ମୋବାଇଲ୍ ଧରେଇଲେ ଭିଡ଼ିଓ କରେଇଲେ କହିଲେ କି କୁହ କି ମୁଁ ଏବେ ଘରକୁ ଯାଉ ଛୁଟିରେ ଅଛି ଆଉ ମୁଁ ପ୍ରଡ଼କ୍ଟ ସବୁ ପାଇଗଲି ଆଉ ଯାହା ବି କେସ୍ ଯାହା ବି ଦୋଷ ମୋର ଯାହା ବି ଭୁଲ ମାନେ ମୋ ପ୍ରଡ଼କ୍ଟ ମୁଁ ପାଇଗଲି କିଛି ଅସୁବିଧା ନାହିଁ ମୁଁ ଘରକୁ ସୁବିଧା ଯାଉଛି ଆଉ ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଘରକୁ ଯାଉଛି କିଛି ଆସି କାମ କରିବି ମୁଁ ଏଇଆ ହିଁ କହିଛି ମୁଁ ଆପଣଙ୍କ ପାଖରେ ସେଇଆ କହିଦେଉଛି ସେଇ ଭିଡ଼ିଓ ସେ ରଖିଛନ୍ତି ଆଉ ତୋ ପାଖରେ ସବୁ ପ୍ରୁଫ୍ ବି ଆମ ପାଖରେ ଅଛି ଭିତରେ ମୁଁ ବି କେତେବେଳେ କେମିତି ବସିକି ଭାବୁଥିଲି ମୁଁ ଏଡ଼େ ବୋକା ମାନେ କଥାରେ ଶୁଣିଥିଲି ଅତି ଲୋଭ ଭାରି ଭୟଙ୍କର କଥାରେ ଶୁଣିଥିଲି ଆଜ୍ଞା ଏ କଥା ମୁଁ ରିଅଲାଇଜ୍ କଲି ଭାଇ କେବେ ବି କାହା ଉପରେ ଭରସା ରଖନ୍ତୁନି କିଛି ନାହିଁ ଆଜ୍ଞା ଆଉ କଥା ହେଉଛି ଆଜ୍ଞା ମୁଁ ସେଇଠି ଯେତେବେଳେ ଗଲି ଗୋଟେ ନୂଆ ଜାଗା ଯାଇଥିଲି ମୁଁ ଆପଣ ଜାଣିଥିବେ କି ମୁଁ ତା ପୂର୍ବରୁ ବ୍ଲଗ୍ କରୁଛି ମୁଁ ଜାଣିଛି ବ୍ଲଗ୍ କରୁଛି ସିଏ ମୁଁ ଚାଲିଛି ମୋର ମୁଁ ଡେଲି କେତେବେଳେ କେମିତି ବ୍ଲଗ୍ କରିଦିଏ ମୁଁ ଜାଣିନି ତାପରେ ସେଇଠି ଗଲି ମୁଁ କହିଲି ନୂଆ ଜାଗା ଯାଇଛି ବ୍ଲଗ୍ କରିବା ଆଉ ଯାଇ ପହଞ୍ଚିଲି ମୁଁ କହିଲି ଭିଡ଼ିଓ ଭାଇ କରୁଛି ଭିଡ଼ିଓ କହିଲି ଭାଇ ଭିଡ଼ିଓ କରୁଛି ନା ଭିଡ଼ିଓ କ'ଣ କରିବୁ ତୁ ଏକାଥରେ ଗୋଟେ ପଇସା କମେଇଲି ସିନା ଭିଡ଼ିଓ ଭଲସେ କରିବୁ କ'ଣ ନୂଆ ଜାଗା ଭିଡ଼ିଓ କରୁଛୁ ମୁଁ କହିଲି ନୂଆ ଜାଗା ମୁଁ ଦେଖିବି ମୋତେ ଭଲ ଲାଗିବ ଭିଡ଼ିଓ କରିବା ବ୍ଲଗ୍ କରିବି ସମସ୍ତଙ୍କୁ ଦେଖେଇବି ମୁଁ ଆଇଛି ବୋଲି ଇଏ ସିଏ ନା କାହାକୁ କହନା କିଛି ଦେଖାନା କିଛି ନାହିଁ ଏମିତି କହିଲେ ମୁଁ ମୋବାଇଲରେ ଭିଡ଼ିଓ କରିପାରିଲିନି ବ୍ଲଗ୍ ଛାଡ଼ିପାରିଲିନି ସେଇ ପାଇଁ ଗୋଟେ କାରଣ ଜାଣିଛନ୍ତି ଆଉ ଗୋଟେ ଯାଉଛନ୍ତି ମୋ ସାଙ୍ଗମାନେ ମୋ ଫ୍ରେଣ୍ଡ ସର୍କଲ୍ ଯେତିକି ମୋ ଫ୍ରେଣ୍ଡ ସର୍କଲ୍ ଅଛନ୍ତି ଯେଉଁମାନେ ମୋ ସାଙ୍ଗେ କଥାବାର୍ତ୍ତା ହୁଅନ୍ତି ମୋତେ ମାନେ ଡେଲି କଲ୍ କରି ବୁଝିଲା ଯେ କ'ଣ କରୁଛୁ କ'ଣ ନାହିଁ ଖାଇଲୁ ନା ପିଇଲୁ କ'ଣ କରୁଛୁ କ'ଣ ନାହିଁ ବୁଝୁଛନ୍ତି ଆଜ୍ଞା ମୋ ସାଙ୍ଗ ଯେଉଁ ଶୁଭମ ସିଏ ମୋତେ କଲ୍ କରି ପଚାରିକି କ'ଣ ରାଜା ଖିଆପିଆ କଲୁ କ'ଣ ନାହିଁ ମାନେ ମୋତେ ଗୋଟେ ମୋ ସାଙ୍ଗ କଥା ଛାଡ଼ନ୍ତୁ ମୋ ମା ବାପା କି ଭାଇ ଭଉଣୀ କିଏ ବି କଲ୍ କଲେ କହିଲେ ନା କଲ୍ ବେଶୀ ସମୟ କଥା ନା ମାତ୍ର ଯେତିକି ଦରକାର ହଁ ନା ନାହିଁ 2 ସେକେଣ୍ଡ 3 ସେକେଣ୍ଡ କଲ୍ କାଟିବି ଭାଇ କ'ଣ ଘର ଲୋକଙ୍କ କଥା ବି ଭଲସେ କଥା ହେବି କି ସେ ସାର୍ ମାନେ ସବୁ ମନା କରନ୍ତି ନା ଘରେ ଏତେ କଥା ସେୟାର କରନି ସେଥିପାଇଁ ମୁଁ କହିଲି ହଁ ହଉ ମୁଁ ବି କ'ଣ କରିପାରିବି ତାପରେ ସେଇ ପୋଲିସ ସାର୍ଙ୍କୁ ଧନ୍ୟବାଦ ଦେବି ତାଙ୍କ ଯୋଗୁଁ ମୁଁ ପଳେଇ ଆଇଲି ନହେଲେ ମୁଁ ବି ଏମିତି ପିଲାଙ୍କୁ କିଛି ଫସାଇ ହେଇଥାନ୍ତି ମୁଁ ବି ନାମ ନେଇଥାନ୍ତି ଆଉ ତାପରେ ଏମିତି ଆଉ ଗୋଟେ ଚାହୁଁଛି ଆଜ୍ଞା ମୋତେ ବହୁତ ବାଧୁଛି ଗୋଟିଏ କଥା ଯେତେବେଳେ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ପଇସା ଇନକମ୍ କରିବାକୁ ଯାଏ ମାନେ ବହୁତ ଖୁସି ଲାଗେ ଯାହା ହଉ ମୁଁ ଗୋଟେ ଭଲ ଜିନିଷ ପାଇଲି ଅପରଚୁନିଟି ଭଲ ହେଲା କିଛି ଗୋଟେ ଭଲ କରିବି ମୁଁ ଭାବିଲି ବହୁତ ଖୁସି ହେଇଛି ଯାହା ହଉ ଏବେ ଯଦି 15-16 ହଜାର ପାଇଛି 18 ବର୍ଷ ବୟସ ଯଦି 15-16 ହଜାର ଇନକମ୍ କରିବି ଆଗକୁ ବି ପ୍ରମୋସନ୍ ହେଇକି ବି କିଛି ମୋ 2 ବର୍ଷ ଯଦି କାମ କରିଦେଲି ମୋ ନିଜ ପଇସାରେ ମୁଁ ଗୋଟେ ବିଜନେସ୍ କରିବି ଭାବିକି ଭାରି ଯାଇଥିଲି ମୋ ରିଲେଟିଭ୍ ମୋ ସାଙ୍ଗମାନେ ପ୍ରାୟ ସବୁ ଜାଣିଯାଇଥିଲେ ମୋ ସାଙ୍ଗମାନେ ହୁଅନ୍ତୁ କି ମୋ ରିଲେଟିଭ୍ ମାନେ ହୁଅନ୍ତୁ ସମସ୍ତେ ଜାଣିଯାଇଥିଲେ କି ମୁଁ ଯାଉଛି ବୋଲି ମାନେ ଯେଉଁଦିନ ଆସିଲି ମାନେ ମୁହଁ ଦେଖିବାକୁ ମୋର ରହିଲାନି ଆଉ ଆଜ୍ଞା ବ୍ଲଗ୍ ଆଉ ଦୂର କଥା ଇଆଡ଼େ ଭିଡ଼ିଓ କରି କ'ଣ କହିବି ଇଆଡ଼େ ଭିଡ଼ିଓ କରି ଆପଣଙ୍କ ସାଙ୍ଗରେ କ'ଣ ସେୟାର କରିବି ଏ ସାଙ୍ଗମାନେ ମୋତେ ପଚାରିଲେ ଆଚ୍ଛା କୁଆଡ଼େ ଆଇଲୁ ମୁଁ କହିଲି ନାଇଁ ଭାଇ ପଳେଇ ଆଇଲି ଏକ୍ଜାମ୍ ଥିଲା ତ ଭଲ ଲାଗିଲାନି ଏକ୍ଜାମ୍ ସରିଲା ଆଉ ରହିଲି ସେଇଠି 10 ଦିନ ଦୂର ବାଟ ଯାଇଥିଲି ଭଲ ଲାଗିଲାନି ପଳେଇ ଆଇଲି ପୁଣି ଯିବି ଆଉ ମାସେ ଗଲା ପରେ ବାବା ପାଟି କରୁଛନ୍ତି କାହିଁ ଗଲୁ କି ନା ଏମିତି ମିଛ କଥା କହିକି ପଳେଇ ଆଇଲି ସିନା ତାପରେ ସେମାନେ ଯେଉଁ ମୋ ପ୍ରଡ଼କ୍ଟ ଆଣିଥିଲି ଦେଖିଲା ଆଉ ତାଙ୍କର ବୁକଲେଟ୍ ଥିଲା ଗୋଟେ ଖାତା ଥିଲା
ବହି ସବୁ ଲେଖା ହେଇଛି କେମିତି ହେବ କ'ଣ ନାହିଁ ସବୁ କ'ଣ ସବୁ ଲେଖା ହେଇଛି ସବୁ ମାନେ ଏମିତି ତରିକାରେ ଲୋକଙ୍କୁ ଫସେଇ ଦିଅନ୍ତି। ସତରେ ଲୋକ ବି ବହୁତ ଭଲ। ସତରେ ମୋ ଭଳିଆ ପିଲା ମୋ ମାଆ ବାପାଙ୍କୁ ମିଳିବା ଦରକାର ନାହିଁ। ତ ମୁଁ ଆଜ୍ଞା ଭାବେ କି ମୁଁ ସତ କହୁଛି ମୁଁ ଭାବିଥିଲି କି ମୁଁ କିଛି ଗୋଟେ କରିବି ମୋ ମାଆ ବାପାଙ୍କୁ ଦେଖେଇବି କାରଣ ମୁଁ ନିଜେ ଫସିଗଲି। ମୁଁ ଚାହୁଁଛି କି ମୋ ଭଳିଆ ଯେଉଁମାନେ ବି ପିଲାମାନେ ଏଇଭଳିଆ ସାଙ୍ଗମାନେ ହୁଅନ୍ତୁ ଭାଇମାନେ ଫ୍ରଡ଼୍ କରୁଛନ୍ତି ଭାଇ ତାଙ୍କଠୁ ଆପଣ ବଞ୍ଚନ୍ତୁ। ଏ ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ ନିଶ୍ଚୟ ଯେଉଁମାନେ ବି ପଢ଼ାପଢ଼ି ବୟସ ବି ସମସ୍ତେ ଚାହୁଁଛନ୍ତି ମୁଁ ଇନକମ୍ କରେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଉଛନ୍ତି ତାଙ୍କୁ ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଗୋଟେ ଲେଖେ ସେୟାର କରନ୍ତୁ, ଜଣଙ୍କୁ ସେୟାର କରନ୍ତୁ। ଜଣଙ୍କ ପାଖରେ ଅବଶ୍ୟ ମୋ କଥାଟା ପହଞ୍ଚୁ, ସିଏ ବି ଜାଣୁ ତାଙ୍କ ଭାଇ ତାଙ୍କ ଭାଇ ଜଣେ ଭାଇ ଗୋଟେ କାମରୁ ପଳେଇ ଆଇଲା, ଫସିକି ପଳେଇ ଆଇଲା। ଭାଇ ମୁଁ ବଞ୍ଚିକି ଆଇଛି ଭାଇ, ସେତିକି ଦରକାର। ଭାଇ କେତେ ଗୋଟେ ଦୂର ବାଟ ଯାଇକି ଦେଖୁଛନ୍ତି ତ ବଞ୍ଚିବା ଟିକେ କଥାବାର୍ତ୍ତା ନାହିଁ ଭାଇ। ଦେଖନ୍ତୁ ଭଲ କାମ କରିକି ପଳେଇ ଆଇଲି ହେଲେ ଆଉ ମୋ ଭଳିଆ କେହି ନ ଫସନ୍ତୁ। ସେଇପାଇଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ଯେମିତି ହେଲେ ଜଣଙ୍କୁ ସେୟାର କରନ୍ତୁ। ଆଉ ସମସ୍ତେ ଜାଣନ୍ତୁ କି ମୁଁ କ'ଣ କଷ୍ଟ କଲି, କ'ଣ ଭୁଲ କଲି, କ'ଣ ନାହିଁ ଆପଣ କମେଣ୍ଟରେ ଜଣାନ୍ତୁ। ସତରେ ସେ 10 ଦିନ 11 ଦିନ ଭିତରେ ମୁଁ ଯେତିକି ଦୁଃଖ କଷ୍ଟ ଭୋଗିଲି ତା 2 ମାସ ପରେ 2 ମାସ ଯାକ ମୁଁ ଯେଉଁ ଭିଡ଼ିଓ କଲିନି କାରଣ ହେଉଛି ସେ 2 ମାସ, କାରଣ ହେଉଛି 10 ଦିନ। 2 ମାସ ଯେଉଁ ଭିଡ଼ିଓ କଲିନି କାରଣ ହେଉଛି 10 ଦିନ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଦେଖିକି ଖରାପ ଲାଗିଲା ତାଙ୍କୁ ମୁଁ କିଛି କହିପାରିବିନି। ଖରାପ ତ ସେଇମାନଙ୍କୁ ଲାଗିବ ଯେଉଁମାନେ ମୋତେ ଫସେଇଥିଲେ। ମୁଁ ଆଜ୍ଞା ବହୁତ ହଇରାଣ ହେଲି। ହଉ ଛାଡ଼ନ୍ତୁ, ରହିଲି। ଜୟ ଜଗନ୍ନାଥ।